ପିଲାଙ୍କ ଖେଳରୁ ଆରମ୍ଭ ହୋଇଥିବା ଏକ ଛୋଟ ରଥଯାତ୍ରା ଆଜି ପାଲଟିଛି ହଜାର ହଜାର ଭକ୍ତଙ୍କ ଆସ୍ଥାର ମହାପର୍ବ, ଯେଉଁଠି ପ୍ରତ୍ୟେକ ରଥର ଦଉଡ଼ିରେ ବନ୍ଧା ହୋଇଛି ଭକ୍ତି, ପରମ୍ପରା ଓ ଏକତାର ଅମର କାହାଣୀ। ଆସନ୍ତୁ ଦେଖିବା ଦାନଗଦି ବ୍ଲକ ଟମକାର ପ୍ରସିଦ୍ଧ ଘୋଷଯାତ୍ରା ଉପରେ ଆମର ଇଏ ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଭକ୍ତିର ପ୍ରତୀକ ହେଉଛି ପବିତ୍ର ରଥଯାତ୍ରା। ଏହି ପରମ୍ପରାର ଏକ ସୁନ୍ଦର ଓ ନିଆରା ଅଧ୍ୟାୟ ଦେଖିବାକୁ ମିଳେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ଉପର ଟମକା ଗ୍ରାମରେ। ଏଠାରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିତ୍ୟ ପୂଜାର୍ଚ୍ଚନା ହେଉଥିବା ବେଳେ ପ୍ରତିବର୍ଷ ଘୋଷଯାତ୍ରା ମହା ଆଡ଼ମ୍ବର ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରାଯାଏ। କିନ୍ତୁ ଆଜିର ଏହି ବିଶାଳ ଘୋଷଯାତ୍ରାର ପଛରେ ରହିଛି ଏକ ସରଳ, ସୁନ୍ଦର ଓ ଭାବପ୍ରବଣ କାହାଣୀ। ବହୁ ବର୍ଷ ପୂର୍ବେ ଗ୍ରାମର କିଛି ଛୋଟ ଛୋଟ ପିଲା ନିଜ ହାତରେ ଏକ ଛୋଟ ରଥ ତିଆରି କରି ଗାଁ ଦାଣ୍ଡରେ ଟାଣି ରଥଯାତ୍ରା ପାଳନ କରୁଥିଲେ। ସେହି ନିଷ୍କପଟ ଭକ୍ତି, ନିଷ୍ଠା ଓ ଉତ୍ସାହକୁ ଗ୍ରାମବାସୀ ସମର୍ଥନ କରିବା ସହିତ ବର୍ଷକୁ ବର୍ଷ ଏହା ଏକ ବିରାଟ ରୂପ ଧାରଣ କରିଛି। ଆଜି ଉପର ଟମକାରେ ଘୋଷଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଏହା ସ୍ଥାନୀୟ ଲୋକଙ୍କ ଆସ୍ଥା, ଏକତା ଓ ପରମ୍ପରାର ଜୀବନ୍ତ ପ୍ରତୀକ ପାଲଟିଛି। ପ୍ରତିବର୍ଷ ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତ ଏଠାରେ ଏକତ୍ରିତ ହୋଇ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ରଥ ଟାଣିବାର ସୌଭାଗ୍ୟ ଲାଭ କରନ୍ତି। ଭକ୍ତଙ୍କ ଭିଡ଼, ଭଜନ କୀର୍ତ୍ତନ, ଶଙ୍ଖ ଓ ଘଣ୍ଟ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ହୋଇଉଠେ। ଘୋଷଯାତ୍ରା ସମୟରେ ମହାପ୍ରଭୁ ରଥାରୂଢ଼ ହୋଇ ଟମକା ଛକସ୍ଥିତ ମାଉସୀ ମା ମନ୍ଦିରକୁ ବିଜେ କରନ୍ତି। ସେଠାରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ। ମାଉସୀ ମାଙ୍କ ପୀଠରେ ମହାପ୍ରଭୁଙ୍କ ବାସ, ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜାର୍ଚ୍ଚନା ଏହି ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥାଏ। ପିଲାମାନଙ୍କ ଏକ ଛୋଟ ପ୍ରୟାସରୁ ଆରମ୍ଭ ହୋଇଥିବା ଏହି ଘୋଷଯାତ୍ରା ଆଜି ହଜାର ହଜାର ଭକ୍ତଙ୍କ ଭକ୍ତି ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ପ୍ରମାଣ କରେ ଯେ ନିଷ୍ଠା ଓ ସାମୂହିକ ସହଯୋଗ ଥିଲେ ଏକ ଛୋଟ ପରମ୍ପରା ମଧ୍ୟ ଦିନେ ବିଶାଳ ଐତିହ୍ୟରେ ପରିଣତ ହୋଇପାରେ। ଉପର ଟମକାର ଏହି ଘୋଷଯାତ୍ରା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ଏହା ଗ୍ରାମର ସଂସ୍କୃତି, ଏକତା, ପରମ୍ପରା ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଗାଧ ଭକ୍ତିଙ୍କ ଏକ ଜୀବନ୍ତ ନିଦର୍ଶନ। ଟମକାରୁ ଅଫତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।